ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ ହିକ୍କା ଏବେ ବାତ୍ୟାର ରୂପ ନେବା ସହ ଓମାନ ଉପକୂଳ ଅତିକ୍ରମ କରିବ। ଏହା ଭାରତର ପଶ୍ଚିମ ଉପକୂଳରେ କୌଣସି ପ୍ରଭାବ ପକାଇବାର ସମ୍ଭାବନା ନାହିଁ। ଓମାନରେ ଏହା ଲ୍ୟାଣ୍ଡଫଲ୍ କରିବା ସମୟରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ଏହି ସମୟରେ 120 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଓମାନର ସ୍ଥାନୀୟ ସମୟ ଅନୁସାରେ ଅପରାହ୍ନ 3ଟାରୁ 7ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ଏଥିପାଇଁ ଓମାନର କେତେକାଞ୍ଚଳରେ ସତର୍କ ସୂଚନା ଜାରି କରାଯାଉଛି। କେବଳ ସେତିକି ନୁହେଁ, ହିକ୍କା ପ୍ରଭାବରେ ଓମାନ ଉପକୂଳରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ଭିତରେ ଗୁଜରାଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏକ ଟ୍ରାଫ୍ ଲାଇନ୍ ବଙ୍ଗୋପସାଗର ପର୍ଯ୍ୟନ୍ତ ବିକଶିତ ହୋଇଛି। ଏଥିଯୋଗୁଁ ଗୁଜରାଟ ଓ ମହାରାଷ୍ଟ୍ରରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କ୍ଲାଇମେଟ୍ ଅନୁସାରେ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳ, ଝାଡ଼ଖଣ୍ଡ ଓ ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ଧରଣର ବର୍ଷାର ସମ୍ଭାବନା ରହିଛି।